হ্যাঁ ফ্রেন্ডস, নমস্কার। মো সস্রে আপন মানকে স্বাগত করছি মো ইউটিউব চ্যানেল মো ওড়িয়া ব্লগসটা গোটে ফ্রেশ ব্লগ। আশা করছি আপন মানে সমস্তে বহুতই ভালো থাকবে। ତ ମୁଁ ଏବେ ରେଡ଼ି ହେଉଛି, ଆଉ କୁଆଡ଼େ ଯାଉଛି କ'ଣ ନାହିଁ ଆପଣ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼୍ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଏମିତି ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ତାହେଲେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ ଆପଣ ସବୁକିଛି ଜାଣିପାରିପାରିବେ। ଫାଇନାଲି ଏବେ ମୁଁ ରେଡ଼ି ହୋଇସାରିଛି, ଆଉ ସେପଟେ ବୋଉ ମଧ୍ୟ ରେଡ଼ି ହୋଇସାରିଲେଣି, ତ ଚାଲନ୍ତୁ ଯିବା ଏବେ। ଆଉ କୁଆଡ଼େ ଯାଉଛୁ କ'ଣ ନାହିଁ ରାସ୍ତା ଏବେ ମୁଁ ମଧ୍ୟ ବାହାରି ସାରିଛି, ଆଉ ରାନୀ ଏପଟେ ମଧ୍ୟ ବାହାରି ସାରିଲାଣି, ତ ଆମେ ବାପାଙ୍କର ବୋଉର ମୋର ଆଉ ରାନୀଙ୍କର ରାନୀର ଯିବୁ, ଆଉ ତ ଆପଣମାନେ ବି ଆମ ସହିତ ଚାଲନ୍ତୁ। ପଚା ପାଣି ଯୋଉ ଚାଲ ବଡ଼ ହବ କି ସାନ ହବ କେଜାଣି, ଜାଣିଛ ନା କ'ଣ? ବହୁତ ସାରା ସପିଂ କରିକି ଏବେ ଆମେ ଆସିକିନା ପହଞ୍ଚାଇଛୁ ଘରେ, ଆଉ କେମିତି କ'ଣ ସପିଂ କରିଛି ଆପଣମାନଙ୍କ ସହିତ ସେୟାର୍ କରିବି, ଆଉ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ଆପଣମାନେ ମୁଁ କେତେ ଟାୟାର୍ଡ଼ ଅଛି। ତ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବି, ଡ୍ରେସ୍ ଚେଞ୍ଜ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି।